ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଆର୍ଏସ୍ ନ୍ୟୁଜ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ହଁ ଦର୍ଶକ ବନ୍ଧୁ, ଲଗାତାର 4 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଛୁଟି ଘୋଷଣା କରେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ରାଜ୍ୟରେ ସଂକ୍ରାନ୍ତି ଛୁଟି ଶେଷ ହେବାର ଏକ ସପ୍ତାହ ହୋଇନାହିଁ, ପୁଣି ଥରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଖବର ଆସିଛି। ଏଥର 4 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ଏହି ଛୁଟି ଘୋଷଣା କରିଛନ୍ତି ତେଲେଙ୍ଗାନା ରାଜ୍ୟ ସରକାର। ଏହି ମାସ ଶେଷରେ ଛାତ୍ରଛାତ୍ରୀଙ୍କ ପାଇଁ 4 ଦିନ ଛୁଟି ହେବାର ସମ୍ଭାବନା ରହିଛି, କାରଣ ମେଦାରମ ଯାତ୍ରା, ଯାହା ତେଲେଙ୍ଗାନାର ଏକ ଲୋକପ୍ରିୟ ପର୍ବ। ଏହି ଯାତ୍ରା ଏସିଆର ସବୁଠାରୁ ବଡ଼ ଆଦିବାସୀ ଯାତ୍ରା ଭାବରେ ଜଣାଶୁଣା। ମେଦାରମ ସମକ୍କା ସାରଲମା ଯାତ୍ରା ଏହି ମାସ ଶେଷରେ ଅନୁଷ୍ଠିତ ହେବ। ଏହି ଯାତ୍ରା 4 ଦିନ ପାଇଁ ଅନୁଷ୍ଠିତ ହେବ। ଏହି 4 ଦିନ ମଧ୍ୟରେ ମେଦାରମ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସାରା ରାଜ୍ୟରୁ ଲୋକମାନେ ଏଠାରେ ଥିବା ସମକ୍କା ସାରଲମା ଦେବତାଙ୍କୁ ଦର୍ଶନ କରିବାକୁ ଆସିବେ। ତଥାପି ଛାତ୍ରଛାତ୍ରୀ ଏବଂ ପରିବାର ପାଇଁ ଆସିବା ଟିକେ କଷ୍ଟକର ହୋଇପଡ଼ିଛି, କାରଣ ସେହି 4 ଦିନ ପାଇଁ ସ୍କୁଲ ଏବଂ କଲେଜ କୌଣସି ଛୁଟି ନଥାଏ। ଏହି କାରଣରୁ ପିଟିୟୁ ନେତାମାନେ ରାଜ୍ୟ ସରକାରଙ୍କୁ ସେହି 4 ଦିନ ଛୁଟି ଘୋଷଣା କରିବା ପାଇଁ ଅନୁରୋଧ କରିଛନ୍ତି। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିବାର ସହିତ ଯାତ୍ରା ଯିବାର ସୁଯୋଗ ପାଉଥିବାରୁ ସେମାନେ ଏହି ଛୁଟି ଦେବାର କାରଣ ମାଗିଛନ୍ତି। ଏହା ସହିତ କର୍ତ୍ତୃପକ୍ଷ ଏହି ଜିଲ୍ଲାର ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି। ତଥାପି ଯେହେତୁ ଏହା ବର୍ତ୍ତମାନ ଏକ ରାଜ୍ୟ ମହୋତ୍ସବ ଭାବରେ ପାଳିତ ହେଉଛି, ତେଣୁ ସମଗ୍ର ରାଜ୍ୟକୁ ଛୁଟି ଦିଆଯିବ କି ନାହିଁ ତାହା ଆକର୍ଷଣୀୟ ହୋଇପଡ଼ୁଛି। ଏ ବିଷୟରେ ସରକାରଙ୍କ ଦ୍ୱାରା ଏକ ସରକାରୀ ଘୋଷଣା କରାଯିବା ଉଚିତ। ଅନ୍ୟପକ୍ଷରେ କେବଳ ତେଲେଙ୍ଗାନା ନୁହେଁ, ବରଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଭଳି ପଡ଼ୋଶୀ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତମାନେ ଏହି ମେଳାକୁ ଆସିଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।